ଆମେ ମାଲକାନଗିରି ପୋଲିସ ଗୋଟେ ସଫଳତା ଭଲ ପାଇଛୁ। ଚାକିରି ଖୋଜୁଥିବା ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ୍ କରି ସାମାଜିକ ଗଣମାଧ୍ୟମରେ ଚାଲିଥିବା ଏକ ନିଯୁକ୍ତି ବିଜ୍ଞାପନର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା ନିଯୁକ୍ତି ବୋର୍ଡ ନାମରେ ପ୍ରଚାରିତ ବିଜ୍ଞାପନଟି ମିଛ ବୋଲି ପୋଲିସ ସ୍ପଷ୍ଟ କରିବା ସହ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ସେ ଗିରଫ ଅଭିଯୁକ୍ତ ବିଶ୍ୱଜିତ ଜେନା। ହଁ ଆଜ୍ଞା, ଯିଏ ଚୋର ଭଳି ତର୍କେଶ ଭିତରୁ ବାହାରକୁ ଚାହୁଁଛି, ତାର ଘର ଜଗତସିଂହପୁର ଜିଲ୍ଲା ବୋଲି ପୋଲିସ ସୂଚନା ଦେଇଛି। ତାଙ୍କୁ କୋର୍ଟରେ ହାଜର କରି ଫରୱାର୍ଡ ମଧ୍ୟ କରାଯାଇଛି। ତେବେ ଏଠି ଏହି ଠକେଇ ଘଟଣା ପଛରେ ଆଉ କେଉଁମାନେ ସମ୍ପୃକ୍ତ ରହିଛି ଏବଂ ଏହି ନେଟୱାର୍କର ଚେର କେଉଁଠାକୁ ବ୍ୟାପିଛି, ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଜୋରଦାର ହୋଇଛି। କୌଣସି ବ୍ୟକ୍ତି ଅଭିଯୋଗ ଦେବା ପୂର୍ବରୁ ପୋଲିସ ଅଘଟଣ ହେବା ପୂର୍ବରୁ କାବୁ କରି ନେଇଥିଲା ଏହି ଠକକୁ। ପୋଲିସ ନିଜ ତରଫରୁ ରୁଜୁ କଲା ମାମଲା। ଏହି ମିଛ ବିଜ୍ଞାପନ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବା ପରେ 4 ଅଗଷ୍ଟରେ ମାଲକାନଗିରି ପୋଲିସ ନିଜ ତରଫରୁ ମାମଲା ରୁଜୁ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତରେ ବିଶ୍ୱଜିତ ଜେନାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏଠାରେ ବଡ଼ ପ୍ରଶ୍ନ, ଏହି ବିଜ୍ଞାପନ କିଏ ପ୍ରସ୍ତୁତ କରିଥିଲା? କେଉଁ ମାଧ୍ୟମରେ ଏହା ପ୍ରଚାର କରାଯାଇଥିଲା? କେତେଜଣ ଚାକିରି ଆଶାୟୀ ଏହାର ଟାର୍ଗେଟରେ ଥିଲେ? ଏହା ପଛରେ ଆଉ କେତେଜଣ ଅଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ତଦନ୍ତର ଅଂଶ ହୋଇଛି। ଏହି ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଠକେଇର ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଠକେଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କୌଣସି ସଂଗଠିତ ସାଇବର ନେଟୱାର୍କ ଏଥିରେ କାମ କରୁଛି କି ନାହିଁ ଏବଂ ଅନ୍ୟ ଜିଲ୍ଲା କିମ୍ବା ରାଜ୍ୟ ସହ ଏହାର ସମ୍ପର୍କ ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଯଦି ଏହା ଏକ ବଡ଼ ନେଟୱାର୍କର ଅଂଶ ହୋଇଥାଏ, ତେବେ ମାଲକାନଗିରି ସମେତ ଅନ୍ୟ ଅଞ୍ଚଳର ଚାକିରି ଆଶାୟୀମାନେ ମଧ୍ୟ ଏହି ଚକ୍ରାନ୍ତରେ ଟାର୍ଗେଟରେ ଥାଇପାରନ୍ତି। ତେଣୁ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନେଟୱାର୍କର ଆର୍ଥିକ କାରବାର, ଡିଜିଟାଲ ଯୋଗାଯୋଗ ଓ ବିଜ୍ଞାପନ ପ୍ରସାରଣର ଉତ୍ସ ଉପରେ ପୋଲିସ ନଜର ରହିଛି। ଘଟଣା ସମ୍ପର୍କରେ ଆଜି ଆୟୋଜିତ ପ୍ରେସମିଟ୍ରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଦିବ୍ୟରଞ୍ଜନ ଦଳେଇ ମାମଲାର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ଆମେ ମାଲକାନଗିରି ପୋଲିସ ଗୋଟେ ସଫଳତା ଭଲ ପାଇଛୁ। ଆମେ କ'ଣ କରିଛୁ ନା, ଜବ୍ ଫ୍ରଡ୍ ଗୋଟେ ହେଇଥିଲା ମାଲକାନଗିରିରେ, ଯେଉଁଟା ଆକ୍ଚୁଆଲି ଭୁବନେଶ୍ୱରରେ ଅପରେଟ୍ ହେଉଥିଲା ଏବଂ ମାଲକାନଗିରିରେ ଜବ୍ ନେବାକୁ ନେଇକି, ଜବ୍ ଦେବାକୁ ନେଇକି ସେଇଟା ଫ୍ରଡ୍ଟା ହେଇଥିଲା, ଯାହାକୁ ପ୍ରିଲିମିନାରୀ ବେସିସ୍ରେ ଆମେ ଏସ୍ପି ମାଲକାନଗିରିଙ୍କ ଯେଉଁଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଇଠି ଦେଇଥିଲୁ କି ଏଟାକୁ ଆଲର୍ଟ ଦେଇଥିଲୁ କି ଲୋକମାନେ ଏହାକୁ ବିଲିଭ୍ କରିବେନି କିମ୍ବା ଏଥିରେ ପଡ଼ିବେନି ବୋଲି। ତାପରେ ଇମିଡ଼ିଏଟଲି ଆମେ ଆମ ତରଫରୁ 4 ଅଗଷ୍ଟରେ ଏଫଆଇଆର୍ ରୁଜୁ କରିଥିଲୁ ଏବଂ ରୁଜୁ କରିବା ପରେ ଇମିଡ଼ିଏଟଲି ଆମେ ପ୍ରୋସିଡ଼ କରିଥିଲୁ ଭୁବନେଶ୍ୱରକୁ। କଲା ପରେ ଆମେ ଜଣେ ସେଥିରୁ ଆକ୍ୟୁଜ୍, ବିଶ୍ୱଜିତ ଜେନା ନାମକ ଆକ୍ୟୁଜ୍, ତାଙ୍କ ଘର ଜଗତସିଂହପୁର, ତାଙ୍କୁ ଆମେ ଇମିଡ଼ିଏଟଲି ଡିଟେନ୍ କରିଥିଲୁ ଏବଂ ସେ ବି ଆଜି ଫରୱାର୍ଡ଼ ହେଇଯିବେ ଏବଂ ତା ସହିତ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ତା ସହିତ ଯେଉଁମାନେ ବି ଜବ୍ ଫ୍ରଡ଼୍ରେ ଲିଙ୍କ ଅଛନ୍ତି, ତାକୁ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଧରିବୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ବି ସେଇଟା ସଚେତନ କରିବାକୁ ଚାହିଁବୁ ଯେ ଏଥିରେ ପଡ଼ିବେନି ଲୋକମାନେ, ଏସବୁ ଫ୍ରଡ଼୍, ଜବ୍ ଫ୍ରଡ଼୍ରେ ପଡ଼ିବେନି। ତାକୁ ପ୍ରପର୍ ଭେରିଫାଏ କରିବେ କୌଣସି ବି ଜବ୍ରେ ଆପ୍ଲାଏ କଲା ପୂର୍ବରୁ। ଆଉ ଏମିତି ଫ୍ରଡ଼୍ରେ ଶିକାର ହେବାକୁ ବଞ୍ଚିବେ ନିଜେ। ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମାଲକାନଗିରି ଜିଲ୍ଲା ନିଯୁକ୍ତି ବୋର୍ଡ ନାମରେ ପ୍ରଚାରିତ ଚାକିରି ବିଜ୍ଞାପନ ଉପରେ ବିଶ୍ୱାସ ନ କରନ୍ତୁ। ସରକାରୀ ଚାକିରି ସମ୍ପର୍କିତ କୌଣସି ବିଜ୍ଞାପନ ମିଳିଲେ ଏହାର ସତ୍ୟତା ସରକାରୀ ବିଭାଗର ଅଧିକୃତ ମାଧ୍ୟମରୁ ଯାଞ୍ଚ କରିବାକୁ ପୋଲିସ ପରାମର୍ଶ ଦେଇଛି। ଚାକିରି ଆଶାୟୀଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଠକ। ବେକାର ଯୁବକ ଯୁବତୀଙ୍କୁ ଚାକିରି ପାଇବା ଆଶାକୁ ଅପରାଧୀମାନେ ଅସ୍ତ୍ର କରୁଥିବା ନେଇ ଚିନ୍ତା ବଢ଼ିଛି। ମିଛ ନିଯୁକ୍ତି ବିଜ୍ଞାପନ, ନକଲି ୱେବସାଇଟ୍, ମିଛ ଇଣ୍ଟରଭ୍ୟୁ କଲ୍ ଏବଂ ବିଭିନ୍ନ ଫି ନାମରେ ଟଙ୍କା ଦାବି କରି ସାଇବର ଠକେଇ କରାଯାଉଥିବାରୁ ଚାକିରି ଆଶାୟୀଙ୍କ ଅଧିକ ସଚେତନ ହେବା ଆବଶ୍ୟକ। ଏହା ସହ ପୋଲିସ ପରାମର୍ଶ ଦେଇଛନ୍ତି, ଚାକିରି ପାଇଁ କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଅଜଣା ବ୍ୟକ୍ତିଙ୍କୁ ଟଙ୍କା ପଠାନ୍ତୁ ନାହିଁ, ଓଟିପି, ଏଟିଏମ୍, ଡେବିଟ୍ କାର୍ଡ଼ ଓ ବ୍ୟାଙ୍କ ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ବିଜ୍ଞାପନର ସତ୍ୟତା ଯାଞ୍ଚ ନ କରି କୌଣସି ଦେୟ ଦିଅନ୍ତୁ ନାହିଁ। ମାଲକାନଗିରିରୁ ରାମକୃଷ୍ଣ report, jet news.